ଦେନେ କହୁଥିଲା କେତେ ଠିକିନା ମନେ ବାହାଘର ହେଇଯିବା ସେତେ ଠିକିନା ତ ଭାଗ୍ୟରେ ତାରା କରିଯିବା ଭଲିଆ ଦରକାର ନାହିଁ ପଡିଲା ତ ସାଙ୍ଗମାନେ ପୁରା ବାହା ହେଇଗଲେ ଜାଣି ତା ବାକୁଲି ହେଇଗଲା ମାଳକା ଫେର ଗାଉଛନ୍ତି ଗାଉଛନ୍ତି ତା ଗାଉଛନ୍ତି ମୁଁ ତୋରା ବାପନା ଭୂତ ତତେ ଟାଣ ତୁ ମୋର ଗୋଟେ ବୋଲି ପୁଅ ମୋର ଯେତିକି ସମ୍ପତ୍ତି ଅଛି ତୋ ନାତି ଅଣନାତି ପର୍ଯ୍ୟନ୍ତ ବସିକି ଖାଇଲେ ତଥାପି ସରିବ ନାହିଁ ଏଇ ଛୁଆ ବୟସରୁ ବାଦ ହେଇକି ତୋ ଜୀବନ ଉଚ୍ଛନ କରି ବାପା ତ ହାଡ଼ ପଡ଼ା ପାକଳ ହେଇନାହିଁ ଅଣ୍ଟା ସଳକ ହଉ ତାପରେ ବାହାଘର ଚିନ୍ତା କରି ତୋତେ ବେକାର କରିବା ପାଇଁ ବୁଦ୍ଧି ଗୁଡାକ ଅବଦାନ ଅବଦାନ ଦେଖୁନୁ ମୋ ନିଦ ଉଠିଲାଇ ମୋ ଦାଦି ଉଠିଲାଇ ମୋ ସାଙ୍ଗମାନେ ପୁରା ବାହା ହେଇଗଲେ ବନ୍ଧୁ ମାଙ୍କଡ ଭଳିଆ ଦେଇବା ଦରକାର ନାହିଁ ଆର ସପ୍ତାହରେ ଆମର 10 ମାଣିଆ ଜମି ଗୋଟେ କିଣିବାର ଗୁଡ଼ାଏ ଟଙ୍କା ଖର୍ଚ୍ଚ ସେ କାମ ସରିଯାଉ ତାପରେ ବୋପା ପୁଅ ବାହାରିବା ଝିଅ ଖୋଜିବା ପାଇଁ ଏ ବା ମତେ ସତ କଥା କହୁଛି ମୋର ବାହା କରାବ ଏ ମୋର ବାହା ଯେତେବେଳେ ବାହାଘର ହବନି ସେତେବେଳେ ଡିଜେ ବାଜିବ ବୋପା ପୁଅ ନାଚିବ କହିଲା ବାହାଘର ଯାହା ଭାଗ୍ୟ ଥିବନି ହୋଇବ ବୋପା ବାସ ପୁଅ ତାହା ସମୟ କହିବ ଏ ବା ତୁ କଣ କହୁଛୁ ମୁଁ ବୁଝି ପାରୁନାହିଁ ପରା ତୋ ସେଣ୍ଟର ଧରିବ ନାହିଁ ତୁ ସିନା ଲମ୍ବାରେ ତାଳ ଗଛ ହେଇଯାଇଛୁ ବୁଦ୍ଧି ପରା ଖଡା ଗଛରେ ଅଟକି ଅଛି ଏ ବା ମତେ ଟିକେ ବୁଝେଇ ଦେ